ନମସ୍କାର ଦର୍ଶକ ବନ୍ଧୁ, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ। ଏଇଥର ମିଳିବାକୁ ଯାଉଛି 3000 ଟଙ୍କା। ହଁ ଦର୍ଶକ ବନ୍ଧୁ, 22ତମ କିସ୍ତି ଟଙ୍କା 3000 ଟଙ୍କା ସତରେ ମିଳିବ କି ନାହିଁ? କାରଣ ବହୁତ ସାରା ନ୍ୟୁଜ୍ ବର୍ତ୍ତମାନ ଆସୁଛି ଯେ ମାସକୁ ଏବେ ଯେଉଁ ଟଙ୍କା ଆସୁଥିଲା ପିଏମ୍ କିଷାନ ଯୋଜନାର, ତାହା 3000 ଟଙ୍କା ମିଳିବ। ତ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ଚାଲନ୍ତୁ ଏ ଭିଡ଼ିଓ ଜଣାଇଦେବି। ତା ସହିତ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା କେଉଁ ତାରିଖରେ ଆସିବ, ତାହା ମଧ୍ୟ ଜଣାଇବି। ଯଦି ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 22ତମ କିସ୍ତିର ଟଙ୍କା ଆସିବ ନାହିଁ। ତ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି, ହଁ ଦର୍ଶକ ବନ୍ଧୁ, 22ତମ କିସ୍ତି ତାରିଖ ଘୋଷଣା କରିବେ ସରକାର। ତା ପୂର୍ବରୁ କିସ୍ତି ଟଙ୍କା ପାଇନଥିଲେ ଚାଷୀମାନେ ଏଥର ଏକାଥରକେ ପାଇବେ ଟଙ୍କା। ହଁ, ଯେଉଁମାନେ ଟଙ୍କା ପାଇନାହାନ୍ତି, ଏକାଥରକେ ପାଇବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଏହି ଯୋଜନାରେ ଭାରତର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କୃଷି କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀ ପରିବାର ବର୍ଗକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ବାର୍ଷିକ, ଯାହାଦ୍ୱାରା ସେମାନେ ସେମାନଙ୍କ ଚାଷ ଓ ପାରିବାରିକ ଖର୍ଚ୍ଚରେ ସହାୟତା ହୋଇପାରିବ। ତ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ୟୁଆଇଡି ସହିତ ଲିଙ୍କ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲର ଜମି ରେକର୍ଡ ସଠିକ୍ ଭାବରେ ପଞ୍ଜୀକୃତ ହୋଇଛି କି ନାହିଁ, ତାହା ନିଶ୍ଚିତ କରିବାକୁ ପଡ଼ିବ। ଦର୍ଶକ, 22ତମ କିସ୍ତି ଜମା ହେବ କେବେ? ଆପଣମାନଙ୍କ ମନରେ ଏହି ଡାଉଟଟି ଆସୁଥିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ 22ତମ କିସ୍ତି ଟଙ୍କା ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡେଟ୍ ଆସିଛି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 22ତମ କିସ୍ତି ମାର୍ଚ୍ଚରୁ ଏପ୍ରିଲ 2026 ମଧ୍ୟରେ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ ବୋଲି ସମ୍ଭାବନା ଅଛି। ତ ସାଧାରଣତଃ ଏହି କିସ୍ତି ପ୍ରତି 4 ମାସରେ ଥରେ ଦିଆଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା ହୋଇଥିବା ପୂର୍ବରୁ 21ତମ କିସ୍ତି 19 ନଭେମ୍ବର 2015ରେ ତାମିଲନାଡ଼ୁର କୋଏମ୍ବାଟୁରରେ ପ୍ରଦାନ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଏହାପରେ ଇ କେୱାଇସି କାହିଁକି ଆପଣ ବାଧ୍ୟତାମୂଳକ ଭାବୁଥିବେ? କାହିଁକି ନା ସମସ୍ତେ କହୁଛନ୍ତି ଯେ ଇ କେୱାଇସି ବାଧ୍ୟତାମୂଳକ ଅଟେ। ତ ମୁଁ ଆପଣଙ୍କୁ କହି ରଖୁଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ସିଧାସଳଖ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କ ଆଧାର ସଂଲଗ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଇ ଦିଆଯିବ ଓ ଏଥିରେ କୌଣସି ମଧ୍ୟସ୍ଥିର ଭୂମିକା ରହିବ ନାହିଁ। ଏଥିପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ତ ଫେସ୍ ପ୍ରମାଣୀକରଣ ବ୍ୟବହାର କରି ଇ କେୱାଇସି କରିପାରିବେ। କିପରି ପୂରଣ କରିବେ? ଚାଷୀମାନଙ୍କ ମୋବାଇଲ ଫୋନ୍ ନମ୍ବର ମାଧ୍ୟମରେ ମୁହଁ ପ୍ରମାଣୀ ବ୍ୟବହାର କରି ଫେସ୍କୁ ନେଇ ଇ କେୱାଇସି ପୂରଣ କରିପାରିବେ। ଏହାକୁ ସବୁଠାରୁ ସୁବିଧାଜନକ ପଦ୍ଧତି ବୋଲି ଘୋଷଣା କରାଯାଇଛି। ତ ଗୁଗୁଲର ପ୍ଲେ ଷ୍ଟୋରରେ ପ୍ରଧାନମନ୍ତ୍ରୀ କିଷାନ ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଆର୍ ଡି ଆପ୍ ଡାଉନଲୋଡ଼ କରନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ କିଷାନ ଆପ୍ ଖୋଲନ୍ତୁ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରନ୍ତୁ, ଆପଣ ଯେଉଁ ନମ୍ବରରେ ଆପଣ ପିଏମ୍ କିଷାନ ଦେଇଛନ୍ତି। ତ ଏହାପରେ ଆପଣ ଇ କେୱାଇସି କରନ୍ତୁ। ଇ କେୱାଇସି କରିବା ଦ୍ୱାରା ଆପଣ ଯଦି ଠିକ୍ ଭାବରେ ଆପଣଙ୍କର ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ପଇସା ଆସିବ। ହଁ ଦର୍ଶକ ବନ୍ଧୁ, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଏହି 22ତମ କିସ୍ତିର ଟଙ୍କା ଆସିବ। ଅଯୋଗ୍ୟ ହିତାଧିକାରୀମାନେ ଏହି ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ତା ସହିତ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବେ ଯେ ଆପଣ କେଉଁ ଜିଲ୍ଲାର ସବୁ ଚାଷୀ ଭାଇମାନେ ସର୍ବପ୍ରଥମେ ଟଙ୍କା ପାଉଛନ୍ତି ଏବଂ କେଉଁ ଜିଲ୍ଲାର ଭାଇ ଭଉଣୀମାନେ, ଚାଷୀ ଭାଇମାନେ ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଧନ୍ୟବାଦ।